ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗାଁମାନଙ୍କରେ ଲୋକେ ଏବେ ଆତଙ୍କିତ। ରେଡ଼ାଖୋଲ ଉପଖଣ୍ଡ, କୁଚିଣ୍ଡା ଉପଖଣ୍ଡ ଓ ରେଙ୍ଗାଲିର ତିନୋଟି ବ୍ଲକର ପ୍ରତ୍ୟେକ ଗାଁମାନଙ୍କରେ ଲୋକେ ଜ୍ୱର ଖାସରେ ଆକ୍ରାନ୍ତ। ଗାଁରେ ସଟ୍ଡାଉନ୍ ଲକ୍ଡାଉନ୍ କଟକଣା ଏତେ କଡ଼ାକଡ଼ି ନଥିବା ବେଳେ ଜଣକୁ ସଂକ୍ରମଣ ହେବାରୁ ପୁରା ଗାଁକୁ ବ୍ୟାପି ଯାଉଛି। ବର୍ତ୍ତମାନ ସମୟରେ ପ୍ରଥମେ ଥଣ୍ଡା କାଶ ହେବା ସହ ଜ୍ୱର ଓ ମୁଣ୍ଡ ବ୍ୟଥା ହେଉଛି, ଆଉ ବାଧ୍ୟ ହୋଇ ଲୋକେ ଗାଁରେ ଔଷଧ କିଣି ଖାଉଛନ୍ତି। ଏଭଳିକି ଭୟରେ ଲୋକେ ଟେଷ୍ଟ କରୁନଥିବା ବେଳେ ଅନେକ ଘରେ ରହି ଚିକିତ୍ସିତ ହେଇ ଗୁରୁତର ହେଉଛନ୍ତି। ଶେଷରେ ଚିକିତ୍ସା ନ ମିଳିବାରୁ ଲୋକଙ୍କ ଜୀବନ ଯାଉଥିବା ମଧ୍ୟ ଖବର ଆସୁଛି। କିଛି ଗାଁର ଲୋକେ ସଚେତନ ହୋଇ ଟେଷ୍ଟ କରୁଛନ୍ତି, ଯାହାକି 100% ପଜିଟିଭ ମଧ୍ୟ ଆସୁଛି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳମାନଙ୍କରେ କୌଣସି ସୁବିଧା ନଥିବା ସହ ଜିଲ୍ଲାର ପ୍ରଶାସନ ସଚେତନ ବା କୌଣସି ସ୍ୱାସ୍ଥ୍ୟକର୍ମୀ ଟିମ୍ ମଧ୍ୟ ପହଞ୍ଚୁନଥିବା ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଡାକ୍ତର ମାନେ ଯଦି ଗଲେ ଯାହାକେ ଟେଷ୍ଟ କରିବେ ସେଟା କରୋନା ପଜିଟିଭ ହଉଛେ, ବୋଲେ ସେଥି ଡରେ କେହି ଆଜ୍ଞା ଯିବାର ନାହିଁ ଡାକ୍ତରଖାନା। ମାନେ ସୁବିଧା ତାର ମାନେ କିଛି ନାଇଁ ନ, ମାନେ ଯେନ୍ ମାନେ ଲୋକାଲ ମାନେ ଯେନ୍ ଔଷଧ ଦୋକାନ ମେଡିସିନ ଦୋକାନ ଯେନ୍ଟା ଅଛେ ସେଟା ଆନି ଆନି ଖାଇକରି ଘର ମାନଙ୍କର ସବୁ ଲୋକମାନେ ଆଉ ସବୁ ଭିତରେ ହଉଛେ ପ୍ରଶାସନ ପୁରା ମୁଇଁ କହିବି ଦାୟୀ। ବାକି ଲୋକେ ସମସ୍ତେ ମେଡିସିନ ଖାଇ ଖାଇ ରହୁଛନ୍, ଘରେ ରହିଯାଉଛନ୍, ବିଲକୁଲ ଟେଷ୍ଟ କରିବାର ଲାଗି ଇଚ୍ଛୁକ ନାହାନ୍ତି। ଅନେକ ଅଞ୍ଚଳରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ଜିଲ୍ଲା ଓକିଲ ସଂଘ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି। ଗ୍ରାମାଞ୍ଚଳମାନଙ୍କରେ ସଚେତନ ଅଭାବ ରହିଛି, ତୁରନ୍ତ ସଚେତନ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ବ୍ଲକରେ 2 ସ୍ଥାନରେ 50 ବେଡ୍ ସହ ଭେଣ୍ଟିଲେଟର ଓ ଅକ୍ସିଜେନ୍ ଉପଯୁକ୍ତ ପରିମାଣର ମହଜୁଦ ରଖିବା ପାଇଁ ଜିଲ୍ଲା ଓକିଲ ସଂଘ ଦାବି କରିଛି, ନହେଲେ ଆଗକୁ ଗାଁମାନଙ୍କରେ ସ୍ଥିତି ଭୟାନକ ହେବ ବୋଲି ଆଶଙ୍କା କରାଯାଉଛି। ଆମେ ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ ସଜେସନ ଦେଇଛୁ। କିଛି ପ୍ରଥମ କଥା ହେଉଛି ଗ୍ରାମାଞ୍ଚଳରେ ଆୱାରନେସ୍ ଏକଦମ ନାହିଁ, ଇମିଡିଏଟ୍ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ପ୍ରତ୍ୟେକ ବ୍ଲକରେ କମସେ କମ 2 ଜାଗାରେ 50 ବେଡ୍ ଉଇଥ୍ ଭେଣ୍ଟିଲେଟର ଅକ୍ସିଜେନ୍ ରେଡ଼ି ରଖିବାକୁ ପଡ଼ିବ, ଅକ୍ସିଜେନ୍ ଜୋନ୍ କ୍ରିଏଟ୍ କରିବାକୁ ପଡ଼ିବ, ଆଉ ତାର ବ୍ୟାକ୍ଅପ୍ ଫିଲିଙ୍ଗ କରିବା ପାଇଁ ଅକ୍ସିଜେନ୍ ସିଲିଣ୍ଡର ଗାଡ଼ି ଗୁଡ଼ାକ ରେଡ଼ି ରଖିବାକୁ ପଡ଼ିବ। ନଚେତ ଯେଉଁ ହିସାବରେ ଗ୍ରାମାଞ୍ଚଳକୁ ମାଡ଼ିଗଲାଣି, ଏହା କଣ୍ଟ୍ରୋଲ କରିବା ଅସମ୍ଭବ ପଡ଼ିବ। ଭାରତର ମୋର ଦେନ୍ 70% ଲୋକ ତ ଗାଁରେ ରହନ୍ତି, ତେଣୁ ଗାଁ ପ୍ରତି ଯଥେଷ୍ଟ ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ଆମର ସ୍ୱାସ୍ଥ୍ୟ ସେବା କୁହନ୍ତୁ କିମ୍ବା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କୁହନ୍ତୁ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଅଛି, ସେମାନଙ୍କର ରିଚ୍ ଗାଁମାନଙ୍କର ପାଇଁ ଭିତରେ ବେଶୀ ନାହିଁ। ଆଉ ତାପରେ ଦ୍ୱିତୀୟ ଜିନିଷ ହେଲା, ଆମେ ଟାଉନ୍ ଆଡ଼କୁ ସବୁ ଜିନିଷକୁ ମୋବିଲାଇଜ୍ କରିଛୁ। ଯେଉଁ ଡିପାର୍ଟମେଣ୍ଟ ମାନେ ଅଛି ସେମାନେ ଟାଉନ୍ରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେ ଜାଗାରେ ମୋବିଲାଇଜ୍ ହେଇଛନ୍ତି, ତେଣୁ ଗାଁ ପ୍ରତି ସ୍ପେଶିଆଲ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସରକାର ଓ ପ୍ରଶାସନ ଗାଁକୁ ଏତେ ପ୍ରାଧାନ୍ୟ ଦେଇନାହାନ୍ତି, ଯାହାଫଳରେ ଆଜି ବି ଗାଁମାନଙ୍କରେ କୌଣସି ସ୍ୱାସ୍ଥ୍ୟସେବା ଟିମ୍ ମଧ୍ୟ ପହଞ୍ଚୁ ନାହିଁ। ଆଉ ଏଭଳି ସ୍ଥିତି ହେଲେ ଗାଁରେ ଗୋଷ୍ଠୀ ସଂକ୍ରମଣକୁ ରୋକ ଲଗାଇ ହେବ ନାହିଁ ବୋଲି କୁହାଯାଉଛି। ସମ୍ବଲପୁରରୁ ମଳୟ ଭୋଇ ଓ ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।